ଚଳିତ ଆର୍ଥିକ ବର୍ଷରେ ରେକର୍ଡ ପ୍ରଦର୍ଶନ କରିବାକୁ ପୂର୍ବତଟ ରେଳପଥର ଯୋଜନା। ପନ୍ୟ ବୋଝେଇ ଏବଂ ଭିତ୍ତିଭୂମି ବିକାଶ ଲକ୍ଷ୍ୟ। ଗତ ବର୍ଷ ଅପେକ୍ଷା ଏଥର ପନ୍ୟ ବୋଝେଇ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବାକୁ ଯୋଜନା। ଗତ ଆର୍ଥିକ ବର୍ଷର ପନ୍ୟ ବୋଝେଇ 232.13 ମିଲିୟନ୍ ଟନ୍‌କୁ ଚଳିତ ବର୍ଷ ଭଲ ବ୍ୟବଧାନରେ ଅତିକ୍ରମ କରିବାକୁ ଲକ୍ଷ୍ୟ ରଖିଛି ପୂର୍ବତଟ ରେଳପଥ। ଚଳିତ ଆର୍ଥିକ ବର୍ଷର ଡିସେମ୍ବର 2022 ପର୍ଯ୍ୟନ୍ତ 175.32 ନିୟୁତ ଟନ୍ ମାଲ ପରିବହନ କରି ଗତ ଆର୍ଥିକ ବର୍ଷର ସମାନ ସମୟ ମଧ୍ୟରେ ପନ୍ୟ ବୋଝେଇ 169.39 ନିୟୁତ ଟନ୍ ତୁଳନାରେ 5.93 ନିୟୁତ ଟନ୍ ଅଧିକ ପଞ୍ଜୀକରଣ କରି 3.5% ଅଭିବୃଦ୍ଧି ଆଣିପାରିଛି। ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ନିୟମିତ ଭାବରେ ରେଳପଥର କାର୍ଯ୍ୟ ସମ୍ବନ୍ଧରେ ନଜର ରଖିଛନ୍ତି। ନୂତନ ଲାଇନ୍, ଦୋହରୀକରଣ ଏବଂ ତୃତୀୟ ଲାଇନ୍ ନୂତନ ଭିତ୍ତିଭୂମି ପୂର୍ଣ୍ଣ ବେଗରେ ଆସୁଛି। 36ଟି ଷ୍ଟେସନର ଉନ୍ନତିକରଣ ସହିତ 3ଟି ବିଶ୍ୱସ୍ତରୀୟ ଷ୍ଟେସନ ପାଇଁ ଟେଣ୍ଡର କାର୍ଯ୍ୟ ସମ୍ପାଦନ ହୋଇ କାର୍ଯ୍ୟ ଆରମ୍ଭ କରାଯାଇଛି। ଅନେକ ଅସୁବିଧା ଏବଂ ବିଭିନ୍ନ ଆହ୍ୱାନ ସତ୍ତ୍ୱେ ପୂର୍ବତଟ ରେଳପଥ ରାଜସ୍ୱ ଲୋଡିଂ ସହିତ ନୂତନ ଲାଇନ୍ ନିର୍ମାଣ, ସୁରକ୍ଷା ସମ୍ବନ୍ଧୀୟ କାର୍ଯ୍ୟ ଏବଂ ଅନ୍ୟାନ୍ୟ ଭିତ୍ତିଭୂମି କାର୍ଯ୍ୟ ସହିତ ଦୋହରୀକରଣ ପ୍ରକଳ୍ପ ଏବଂ ଟ୍ରାଫିକ୍ ସୁବିଧା କ୍ଷେତ୍ରରେ ନୂତନ ଅଧ୍ୟାୟ ସ୍ଥାପନ କରିବାକୁ ଯାଉଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କ୍ରମାଗତ ପ୍ରକଳ୍ପ ସମୀକ୍ଷା ଏବଂ ମହାପ୍ରବନ୍ଧକ ଶ୍ରୀ ରୂପ ନାରାୟଣ ସୁନକରଙ୍କ ଉପଦେଶ ଯୋଗୁଁ ଏହା ସମ୍ଭବ ହେବାକୁ ଯାଉଛି। ଚଳିତ ଆର୍ଥିକ ବର୍ଷର ଡିସେମ୍ବର 2022 ପର୍ଯ୍ୟନ୍ତ ପୂର୍ବତଟ ରେଳପଥ 175.32 ନିୟୁତ ଟନ୍ ମାଲ ପରିବହନ କରିଛି। ଗତ ଆର୍ଥିକ ବର୍ଷର 169.39 ନିୟୁତ ଟନ୍ ତୁଳନାରେ 5.93 ନିୟୁତ ଟନ୍ ଅଧିକ ଏବଂ ପ୍ରାୟ 3.5% ଅଭିବୃଦ୍ଧି ଆଣିପାରିଛି। ମାଲ ପରିବହନ ଆୟ ଦୃଷ୍ଟିରୁ ପୂର୍ବତଟ ରେଳପଥ ଏହି ସମୟ ମାଧ୍ୟମରେ 14,247.88 କୋଟି ଆୟ କରିଛି, ଯାହା 13,134.98 କୋଟି ତୁଳନାରେ ଗତ ଆର୍ଥିକ ତୁଳନାରେ 8.47% ବୃଦ୍ଧି ପଞ୍ଜୀକରଣ କରି 1,112.9 କୋଟି ଟଙ୍କା ବୃଦ୍ଧି କରିଛି। ପୂର୍ବତଟ ରେଳପଥର ସମସ୍ତ 3ଟି ରେଳମଣ୍ଡଳ ଯଥା ଖୋର୍ଦ୍ଧା ରୋଡ୍, ୱାର୍ଲ୍ଡ ଏୟାର ଏବଂ ସମ୍ବଲପୁର ମଣ୍ଡଳମାନଙ୍କର ଉଲ୍ଲେଖନୀୟ ପ୍ରଦର୍ଶନ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ବହୁପ୍ରତୀକ୍ଷିତ ଖୋର୍ଦ୍ଧା ରୋଡ୍ ବଲାଙ୍ଗୀର ରେଳ ଲାଇନ୍ ପ୍ରକଳ୍ପକୁ ପ୍ରାଥମିକତା ଦେଇ ଏହାକୁ ଶୀଘ୍ର ଶେଷ କରିବା ପାଇଁ ଉଭୟ ପାର୍ଶ୍ୱରୁ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।